ଅମାନବିକତାର ତାଜା ନମୁନା ପ୍ଲାଟଫର୍ମରେ ଶୋଇଥିବା ଯାତ୍ରୀଙ୍କୁ ପାଣି ଢାଳି ଉଠାଇଲେ ପୋଲିସ କର୍ମଚାରୀ। ରାତିରେ ଟ୍ରେନକୁ ଅପେକ୍ଷା କରି ଶୋଇଥିବା ଯାତ୍ରୀଙ୍କୁ ଉଠାଇବାକୁ ପୋଲିସ କର୍ମଚାରୀଙ୍କର ଏଭଳି ଆଚରଣକୁ ଲୋକେ ଦୃଢ଼ ନିନ୍ଦା କରିଛନ୍ତି। ଅନେକ ଯାତ୍ରୀମାନେ ରେଳ ଷ୍ଟେସନରେ ଟ୍ରେନକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି। ଏହି ସମୟରେ ଅଧିକାଂଶ ଲୋକ ପ୍ଲାଟଫର୍ମରେ ଶୋଇପଡ଼ନ୍ତି, କିଛି ଲୋକ ୱେଟିଂ ରୁମ୍ରେ ରାତି କାଟନ୍ତି, ତ କିଛି ଲୋକ ଆଉ କିଛି ସ୍ଥାନ ନ ମିଳିଲେ ପ୍ଲାଟଫର୍ମରେ ହିଁ ଶୋଇଯାଆନ୍ତି। ଆଉ ଟ୍ରେନ୍ ଆସିଗଲେ ଯିଏ ଯାହା ଟ୍ରେନ୍ରେ ଚଢ଼ି ଗନ୍ତବ୍ୟସ୍ଥଳକୁ ବାହାରି ପଡ଼ନ୍ତି। କିନ୍ତୁ ଷ୍ଟେସନରେ ସୁରକ୍ଷା ପାଇଁ ଥିବା ପୋଲିସ କିଛି ଶୋଇଥିବା ଯାତ୍ରୀଙ୍କ ମୁହଁରେ ପାଣି ଢାଳି ଉଠାଇବାର ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଅନୁଭବ ହେବ କେତେ ଅମାନବୀୟ ଏହି ଆଚରଣ। ଭିଡ଼ିଓଟି ପୁନେର ବୋଲି ଜଣାପଡ଼ିଛି। ପୁନେର ଡିଭିଜନାଲ ରେଲୱେ ମ୍ୟାନେଜର ଇନ୍ଦୁ ଦୁବେ ଏହି ଭିଡ଼ିଓରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏହି ଘଟଣାକୁ ନିନ୍ଦା କରିଛନ୍ତି। ତେବେ ଏହି ଭିଡ଼ିଓ ସେୟାର କରିଥିବା ୟୁଜର୍ସ କ୍ୟାପସନରେ ରିପ୍ ମାନବିକତା ବୋଲି ଲେଖିଛନ୍ତି। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ପ୍ରାୟ 4 ମିଲିୟନରୁ ଅଧିକ ଲୋକେ ଦେଖିସାରିଲେଣି। 4000ରୁ ଅଧିକ ଥର ଏହାକୁ ରିଟ୍ୱିଟ୍ ବି କରାଯାଇଛି। ଜଣେ ୟୁଜର୍ସ କହିଛନ୍ତି ଯେ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ଯାତ୍ରୀଙ୍କୁ ଆର୍ପିଏଫ୍ଙ୍କର ଏହି ବ୍ୟବହାର ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏଥିସହ ଅନ୍ୟ ଜଣେ ବ୍ୟକ୍ତି ପରାମର୍ଶ ଦେଇଛନ୍ତି ଯେ ସରକାର ଅଧିକ ୱେଟିଂ ରୁମ୍ ତିଆରି କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7.com।